ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି ସିଲେଇ ମେସିନ୍ରେ ଅଏଲ୍ କେଉଁ କେଉଁ ଜାଗାରେ ପକାଇବା। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଆମେ ଗୋଟେ ଅଏଲ୍ ନେବା, ଯେଉଁ ଅଏଲ୍ ଆମେ ସିଲେଇ ମେସିନ୍ରେ ୟୁଜ୍ କରୁଛୁ, ସବୁ ମେସିନ୍ରେ ୟୁଜ୍ କରାଯାଏ। ଆଉ ଏଇଠି ଯେ ଅଏଲ୍ ଲେଖା ହେଇଛି, ତିନିଟା ସାଇଡ଼୍ରେ ଚିହ୍ନ ଦିଆଯାଇଛି, ସେଇ ଚିହ୍ନରେ ଅଏଲ୍ ଲେଖା ହେଇଛି, ସେଇ ଚିହ୍ନରେ ଅଏଲ୍ ଆମେ ପକାଇବା। ଖାଲି ସେଠି ଅଏଲ୍ ଲେଖା ହେଇଛି ବୋଲି ଆମେ ସେଇ ଜାଗାରେ ଅଏଲ୍ ପକାଇବାନି, ଆହୁରି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠି ଅଏଲ୍ ପକାଯିବ। ଏବେ ଆମେ ଏଇ ଜାଗାରେ ଅଏଲ୍ ପକାଇବା, 2 ଠୋପା ଲେଖା ପକାଇଦେବା, ତା ପାଇଁ ଯଥେଷ୍ଟ। ଯେତେବେଳେ ବି ଆମେ ମେସିନ୍ ଷ୍ଟାର୍ଟ କରିବା ପୂର୍ବରୁ ଅଏଲ୍ ପକାଇବା। ତାପରେ ମେସିନ୍ରେ ପଛପଟେ ଦେଖିବେ, ମେସିନ୍ ପଛପଟେ ଯେଉଁ ନଟ୍ଟା ଅଛି ସେଇଟା ଟିକେ ବୁଲେଇ ଦେବେ, ଗୋଲ ଭଳିଆ ଅଛି, ସେ ଗୋଲଟାକୁ ଟିକେ ବୁଲେଇ ଦେଇକି ତା ଭିତର ଯେ not ଗୁଡ଼ା ସବୁ ଅଛି ସେଗୁଡ଼ାକର ଟିକେ ଟିକେ ଅଏଲ୍ ପକାଇବା। ତାପରେ ଅଏଲ୍ ଉପରେ ଯେ ଛୁଞ୍ଚି ସିଧାର ଯେ ଷ୍ଟିକ୍ଟା ଅଛି ସେ ଜାଗାରେ ଟିକେ ଅଏଲ୍ ପକାଇବା। ତାପରେ ଛୁଞ୍ଚି ପାଖରେ ବି ଟିକେ ଅଏଲ୍ ପକାଇବା। ଛୁଞ୍ଚି ପାଖରେ ପକାଇବା ଦ୍ୱାରା ଯେଉଁଟା ତଳେ ରହିଛି ସେଇ ତଳକୁ ବି ଅଏଲ୍ଟା ଯିବ, ଯେଉଁଟା ଆଗ ପଛ ହୁଏ। ଖାଲି ଅଏଲ୍ ଲେଖାଯାଇଛି ସେଇଠି ବୋଲି ସେଇ ଜାଗାରେ ଅଏଲ୍ ପକାଇବା, ତା ସବୁଆଡ଼େ ବି ଅଏଲ୍ ପକାଇବା ଦରକାର। ଏଠି ଅଏଲ୍ ପକାଇ ସାରିବା ପରେ ଆମେ ଯିବା ତଳ ପଟକୁ, ସେ ଚକାରେ ବି ଟିକେ ଅଏଲ୍ ପକାଇବା। ଚକାରେ ଅଏଲ୍ ପକାଇବା ଦ୍ୱାରା ଚକାଟା ବି ଭଲ ଭାବରେ ଘୁରିବ, ଆଉ ଏତେ ସାଉଣ୍ଡ ହେବନି। ଦେଖନ୍ତୁ ଆମେ ଚକାରେ ବି ଅଏଲ୍ ପକାଇଦେଲେ। ଏଇଭଳି ଭାବରେ ଆପଣମାନେ ସିଲେଇ ମେସିନ୍ରେ ଅଏଲ୍ ପକାନ୍ତୁ, ଯଦ୍ୱାରା ଆପଣ ମେସିନ୍ ସାଉଣ୍ଡ ବେଶୀ କରିବନି, ଚାଲିବ ବହୁତ ଲମ୍ବା ଟାଇମ୍। ଆଉ ଏ ଯେ ସାଉଣ୍ଡ ଘଟ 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 ଶୁଭେ ସେଟା ବି ଶୁଭିବନି। ଏଇଭଳି ଭାବରେ ଅଏଲ୍ ପକାନ୍ତୁ।